ଜୟ ଜଗନ୍ନାଥ। ଆଜି ମୁଁ କହିବି ତୁଳସୀ ପତ୍ର ଚମତ୍କାରିତା। ଆପଣ ତୁଳସୀ ପତ୍ରକୁ ବ୍ୟବହାର କରିକିରି କେତେ ପ୍ରକାର ବେନିଫିଟ ପାଆନ୍ତି, ଆପଣଙ୍କୁ କହିବି। ଆପଣ କଣ କରିବେ? 21ଟା ତୁଳସୀ ପତ୍ର ତୋଳିବେ। ସମସ୍ତଙ୍କ ବଗିଚାରେ ତୁଳସୀ ଗଛ ଥିବ। 21ଟା ତୁଳସୀ ପତ୍ର ତୋଳିଲା ବେଳେ ଆପଣ ହଉଛି ଏଇ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଓମ୍ ନାରାୟଣ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଆପଣ ହଉଛି ଉଚ୍ଚାରଣ କରିକିରି 21 ଥର ତୁଳସୀ ପତ୍ର ତୋଳନ୍ତୁ। 21ଟା ତୋଳି ସାରିଲା ପରେ ଆପଣ ରାତିରେ ତାକୁ ପାଣିରେ ଭିଜେଇ ଦିଅନ୍ତୁ। ଆପଣ ଯେତେବେଳେ ତୋଳୁଛନ୍ତି, ସେତେବେଳେ 21 ଥର ହିଁ, ଯେତେଥର ତୋଳିବେ ସେଥର ହଉଛି ସେଇ ମନ୍ତ୍ର ଉଚ୍ଚାରଣ କରିବେ। ସେ ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ତୁଳସୀ ପତ୍ର ମାହାତ୍ମ୍ୟଟା ବଢି ଯାଇଥାଏ। ତାର ଯୋଉ ମାନେ ଯୋଉଟା ବ୍ୟବହାର କରେ, ତାର ହଉଛି ମାହାତ୍ମ୍ୟଟା ବଢି ଯାଇଥାଏ। ଆପଣ ତାକୁ ଆଣିକିରି ଆପଣ ହଉଛି ଯଦି କିଏ ରୋଗରେ ଆକ୍ରାନ୍ତ ଅଛନ୍ତି କିମ୍ବା ଥଣ୍ଡା, କାଶ, ଯେକୌଣସି ବି ରୋଗ ହଉ, ତାକୁ ସକାଳୁ ହଉଛି ଆପଣ ପିଇବେ। ସମସ୍ତ ଛୋଟ ପିଲା ଠାରୁ ବଡ ପିଲା ସମସ୍ତେ ପିଇ ପାରିବେ। ଆଉ ଘରେ ଯଦି ନେଗେଟିଭ ଏନର୍ଜି ଅଛି, ତ ଆପଣ ଆପଣଙ୍କ ଘରେ ଛିଞ୍ଚି ବି ପାରିବେ ସେ ପାଣିକି। ଏହା କରନ୍ତୁ, ରେଗୁଲାର କରନ୍ତୁ, ଦେଖିବେ କେତେ ବେନିଫିଟ ପାଉଛନ୍ତି।